ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି କାହିଁକି ମନଟା ମୋର ଭାରି ଇଚ୍ଛା ହେଲା ଚଟପଟା କିଛି ଖାଇବା ପାଇଁ। ତ ମୁଁ କହିଥିଲି, କ'ଣ କରିବି ଏମିତି ଯେ ଜଲ୍ଦି ହେଇଯିବ ମୋ ଖାଇବାଟା? ଦେଖିଲା ବେଳକୁ ମନେ ପଡ଼ିଲା, 2 ମିନିଟ୍ରେ ତୋର ଇପି ତିଆରି ହେଇଯିବ। ତ ସାଙ୍ଗେ ସାଙ୍ଗେ ମୁଁ ପିଆଜ, ଟମାଟର, କଞ୍ଚା ଲଙ୍କାକୁ କାଟିକି ତେଲରେ ପକାଇକି ଭାଜିଦେଲି। ଭାଜି ଦେଇ ସାରିଲା ପରେ କ'ଣ କଲି ନା, ଏଇଠି ଦେଖନ୍ତୁ, ଇପି ପ୍ୟାକେଟ୍ ଚାରିଟା ମାତ୍ର ଥିଲା। ଚାରିଟାକୁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରି ପକାଇଲି। ଗୁଣ୍ଡ କରିକି ଟିକେ ସୋୟା ସସ୍ ପକାଇକି ତାକୁ ମୁଁ ଭଲ ଭାବରେ ଭାଜିଦେଲି। ଭାଜି ଦେଇ ସାରିକି ତ ପାଣି ଝଡ଼ ଫଡ଼କି ପକାଇଦେଲି ସାଙ୍ଗେ ସାଙ୍ଗେ। ଧଡ଼େଇକି ଯେମିତି ଫୁଟିଲା ପରେ କ'ଣ କଲି ନା, ଟମାଟର ପିଆଜ ଟିକେ ସିଝିଗଲା ଯେମିତି ଦେଖିଲେ, ତା ଦେହରେ ଭାଙ୍ଗିକି ରଖିଥିବା ଇପିକୁ ମଧ୍ୟ ସେଥିରେ ଜଲ୍ଦି ଜଲ୍ଦି ପକାଇଦେବା। ପକାଇ ଦେଇ ସାରିକି ତ ମସଲା ଗୁଣ୍ଡକୁ ଫାଡ଼ିକି ଚାରିଟା ଯାକ ସାଙ୍ଗେ ସାଙ୍ଗେ ମୁଁ ପକାଇଦେଲି। ପକାଇ ଦେଇକି ସାରିକି କ'ଣ କଲି ନା, ତାକୁ ଟିକେ ଗୋଳେଇଲି, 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 ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟିଲି। ଜଲ୍ଦି ହେଇଗଲା। କହନ୍ତି ନା କ'ଣ, 2 ମିନିଟ୍ରେ ହେଇଯିବ ଇପି। ଦେଖିଲା ବେଳକୁ ମୋତେ 10 ମିନିଟ୍ ଲାଗିଲା। ମୁଁ କହିଲି, ହେ ପ୍ରଭୁ, ଏତେ ମିଛ କଥା କିଏ ସେ କହୁଛି 2 ମିନିଟ୍ରେ ହେଇଯିବ ଇପି? ମୋତେ ତ 10 ମିନିଟ୍ ଲାଗିଲା। ସାଙ୍ଗମାନେ, ଆପଣମାନଙ୍କୁ କେତେ ମିନିଟ୍ ଲାଗେ ଗୋଟେ ଇପି କରିବାକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ତ 10 ମିନିଟ୍ରେ ଯାହା ହଉ ରେଡ଼ି ତ ହେଇଗଲା କମ୍ ସେ କମ୍। ଯାହା ହେଲେ ମା ଜଲ୍ଦି ଖାଇଦିଏ, ନହେଲେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଭଲ ଲାଗିବନି। ସେଥିପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ମୋତେ ଇପିଟା କେମିତି ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ସାଙ୍ଗମାନେ। ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ତ? ଓହୋ, ପାଟିରୁ ମୋର ଲାଳ ବାହାରିଲାଣି। ମୁଁ ମୋ ଫୋନ୍ଟା ଏବେ ରଖିଦେଉଛି। ଦେଖୁଛି, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye, good night.